ଏତେ କଷ୍ଟ ଯେ କହିଲେ ବି ବହୁତ କାନ୍ଦ ଲାଗୁଛି, ସେ କଥା ମନେ ପଡ଼ିଲେ। ଖାଇବାକୁ ବି କିଛି ଘରେ ରଖିନଥାନ୍ତି, ସବୁ କିଛି ଉଠେଇ ନେଇଗଲେ, ଘରେ କିଛି ନାହିଁ। ଏମିତି ବହୁତ କଷ୍ଟରେ, ବହୁତ କିଛି ରଖିଲେନି ଘରେ, ମାନେ ବହୁତ କଷ୍ଟ। କହିଲେ ବି କିଛି କହିପାରିବିନି ମୁଁ, ଏତେ କଷ୍ଟ ଯେ କହିଲେ ବି ବହୁତ କାନ୍ଦ ଲାଗୁଛି, ସେ କଥା ମନେ ପଡ଼ିଲେ। ସବୁରି ମୋର ସେଇ ମନସ୍ଥା, ତାରି ପାଇଁ ଆଜି ଆମ ଭବିଷ୍ୟତ ଅନ୍ଧାର। ମାନେ ବାଡ଼ିଆ ମାରିଆ ହଣା ମରା ବାଡ଼ିଆ ବାଡ଼ି ସେଇ ସବୁରି ମୂଳରେ ସେଇ ମାନସ ଦାସ, ତାରି ସଂଗଠନ ଲୋକଙ୍କୁ ପଠାଇକିରି ଘର ଦୁଆର ଲୁଟପାଟ ଲୁଗାପଟା ଭଲ ମନ୍ଦ ଯାଉଛନ୍ତି। ମୋ ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାର ହୋଇଗଲା, ପାଠ ସାଠ ବି ପଢ଼ି ପାଇଲେନି, କୌଣସି କଥା ହୋଇପାରିଲେ। ମୋ ବୋପା ଭାଇଙ୍କି ବି ରଖାଇ ଦେଲେନି, ରାତି ସାରା ଘର ଦୁଆର ଚେକ୍ କଲେ, ସବୁ ବି ଠେଙ୍ଗା ପାଞ୍ଚଣ ଧରିକିରି ଖଣ୍ଡା ତୋରୁଆଲ ଯାହା ତାଙ୍କ ହାତରେ ଯାହା ବାହାରିଲା, ଆମେ ଖାଲି ବୋପା ଭାଇଙ୍କି ହାଣିଦେବେ ମାରିଦେବେ ବୋଲି କହିକିରି ଆମେ ଯୁଆଡ଼େ ନାହିଁ ସିଆଡ଼େ ତାଙ୍କୁ ତଡ଼ିଦେଲୁ। ରାତି ରାତି କେମିତି ଯିବେ କ'ଣ କରିବେ ସେଇଟା ମୁଁ ବି ଜାଣିଛି, ସେ କଷ୍ଟଟା ମୁଁ ଜାଣିଛି। ଆଜ୍ଞା, ବାପାଙ୍କର ମୋର ପ୍ରତ୍ୟେକ ଦିନ ସକାଳୁ 10ଟାରୁ ଯିବୁ, ରାତି 10ଟା ହେଲେ ମଧ୍ୟ ଏଫିଆରେ ଗ୍ରହଣ କରନ୍ତିନି, କହୁଛି ଯେଉଁ ଖାଇବାକୁ ନଥାଏ, ଯେଉଁ ପ୍ରକାର ନିର୍ଯାତନା ପାଇଛୁ ସେ କହି ହେବନି ସାର୍। ଟଙ୍କାଟେ ବି ପଇସା ନାହିଁ ପାଖରେ, ଘର ଦ୍ୱାରା ଲୁଟି ନେଲେ, ମାନବତ ସଂଗଠନ ହିଁ ଲୋକ ସବୁ, ତୁରନ୍ତ ଆରେଷ୍ଟ କରାଯାଉ। 2014 ଆଜି ପର୍ଯ୍ୟନ୍ତ ଆମେ ଘରକୁ ଯାଇପାରୁନୁ ବାସକୁ, ମାନେ ଯେଉଁ ପ୍ରକାର ତ ବିତାଡ଼ିତ ହେଇକି ଅଛୁ ଆମେ, ବୋଉ ଗୋଟେ ଟାଙ୍କରେ, ବାପା ଗୋଟେ ଟାଙ୍କରେ, ଭଉଣୀ ଗୋଟେ ଟାଙ୍କରେ, ମୁଁ ଗୋଟେ ଟାଙ୍କରେ, ଆମ ପରିବାର ଏକତା ହେଇକି କେବେ ନାହିଁ 7 ବର୍ଷ ହେଲା।